ମୋର ଆଜି ଭାରି ଇଚ୍ଛା ଟିକେ ପୋଟଳ କର୍ମା ଖାଇବା ପାଇଁ ଭାବିଲି ଟିକେ ପୋଟଳ କର୍ମା ବନେଇବି ଆଳୁ ଦେଇକି। ଏତିକି ବେଳେ ମୋର ଗୋଟିଏ ଗପ ମନେ ପଡ଼ିଲା। ଗୋଟିଏ ବଡ଼ ପୋଖରୀ ଥିଲା। ପୋଖରୀରେ ଅନେକ ମାଛ କଇଁଛ ଓ ବେଙ୍ଗ ଓ କଙ୍କଡ଼ା ରହୁଥିଲେ। ଦୁଇଟି ହଂସ ପ୍ରତିଦିନ ସେହି ପୋଖରୀକୁ ଆସୁଥିଲେ। ହଂସ ଦୁଇଟି କଇଁଛ ସହ ସାଙ୍ଗ ହେଉଥିଲେ। ଥରେ ଅନେକ ଦିନ ପର୍ଯ୍ୟନ୍ତ ବର୍ଷା ହେଲା ନାହିଁ। ନଈ ନାଳ ପୋଖରୀରୁ ସବୁ ପାଣି ଶୁଖିଗଲା। ପୋଖରୀରୁ ପାଣି ଶୁଖିଯିବାରୁ ତିନି ବଧୂ ବଡ଼ ଚିନ୍ତାରେ ପଡ଼ିଲେ। ହଂସମାନଙ୍କର ଡେଣା ଅଛି, ସେମାନେ ସିନା ଉଡ଼ିକି ଚାଲିଯିବେ, ହେଲେ କଇଁଛ ବିଚରା କରିବ କ'ଣ? ବାପୁଡ଼ି କଇଁଛ ଶେଷରେ ସେମାନଙ୍କ ଗୋଟିଏ ମିଶିକି ଉପାୟ ପାଞ୍ଚିଲେ। ହଂସ ଯୋଡ଼ିକ ଖଣ୍ଡେ ବାଡ଼ି ଆଣିଲେ। ବାଡ଼ିର ଦୁଇ ମୁଣ୍ଡକୁ କାମୁଡ଼ି ଧରିଲେ। ହଂସମାନେ ଗୋଟିଏ ବଡ଼ ପୋଖରୀ ଆଡ଼କୁ ଉଡ଼ି ଚାଲିଗଲେ। ଏତିକିରେ ମୋ କଥାଟି ସରିଲା। ମୋ କଥାଟି ଏତିକି, ଫୁଲ ଫୁଟେ କେତକୀ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି। ଜୟ ଜଗନ୍ନାଥ। ଭଲରେ ରୁହନ୍ତୁ।